ବସନ୍ତୁ। ମୁଣ୍ଡ ବାଜିଲା। ବସନ୍ତୁ। ପାଣି ମୁଁ ଜାଣ ପାଣି ଅଛି। ଖୋଇ ଦଉ ଲୋକ ରହିଛନ୍ତି ବସି ପଡ ବସି ପଡ ଆମେ ଉଠି ପଡିବୁ ଆମେ କୁଆଡେ ଦେଖିବୁ ଟିକେ କଂସାର ଅରୁଆ ଚାଉଳ ଆଉ ତା ଦେହରେ ଗୁଡ଼ ଟିକେ ଗୋଟେ ପଥରର ଗୁଡ଼ ଟିକେ ରଖିବ ରଖି ଧରିକି ଯିବ ନେଇକି ଯିବ। କଂସାର ଅରୁଆ ଚାଉଳ ପତର ଟିକେ ଗୁଡ଼ ଦେଇକି ଆଣ ଧରିକି ଯିବ। ମୋ ପୁଅ ତ କାନିର କାନିର ହେଇଯିବ କାନିର ଛଟି ଯାଉ କାନିର ଥାପି ଦିଅ କାନରେ ଛଇଦି ଫଟୋ ଯା ଖବର ଯାଅ। ଓମ୍ ଶ୍ରୀରାମ ଶ୍ରୀନାଥ କରୁଣାନିଧି କୀର୍ତ୍ତିପତି ଯୋଗେଶ୍ୱର ମାଧବ ସଂସାରୀ ସେଇ ଆଞ୍ଜୁଳେ ହଂସ ଖାଲି ଏମିତି ଆଞ୍ଜୁଳା କରୁଥା ସଂସାରୀ ଧನುର୍ଜନ୍ତ କୋହରି ଜଗ ପ୍ରାଣାଧିପ କେଶବ ଗୋପୀନାଥ କାନି ବାନ୍ଧି ସର୍ବନ୍ଦୁତେ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେ ସୁମାଧବ। ଦିଅ